କ'ଣ କହିବ ଆବାସ ଯୋଜନାକୁ ନେଇକି? ଆବାସ ଯୋଜନାକୁ ନେଇକରି ମୁଁ ଏହା କହିବି ଯେ ଆଜ୍ଞା, ମୁଁ ଗଦାଧର ସାହୁ, ପଞ୍ଚାୟତ କନ୍ଦରପୁର, ଆଠଗଡ଼ ସବ୍ ଡିଭିଜନ। ଆମର ପୂର୍ବ ସରପଞ୍ଚ ପରମାନନ୍ଦ ବେହେରାଙ୍କୁ ମୁଁ ପ୍ରଥମେ ଦେଇଥିଲି ଇନ୍ଦିରା ଆବାସ ଯୋଜନା ପାଇଁ, ହେଇପାରିଲା ନାହିଁ ମୋର। ଆଉ ମଧ୍ୟ ଆମର ବିଧାୟକ ରାଜା ଭାଇ, ତାଙ୍କୁ ମଧ୍ୟ ଦେଇନଥିଲେ, କିନ୍ତୁ ତାଙ୍କର ଯିଏ ଠାକୁର ପୂଜା କରୁଛନ୍ତି, ତାଙ୍କ ନାଁ ମୋର ଖିଆଲ ନାହିଁ, ତାଙ୍କୁ ଦେଇଥିଲେ। ଦେଲା ପରେ 2-4 ମାସ ପରେ ମୁଁ ଯାଇକରି ପଚାରିଲି, କହିଲି, ଆଜ୍ଞା, ମୁଁ ଇନ୍ଦିରା ଆବାସ କଥା କ'ଣ ବୁଝିଲ? ମୋତେ କହିଲେ କି ଘରେ ଘର ଆସିନାହିଁ, ଘର ଆସିଲେ ଦିଆଯିବ। ତାପରେ ଆଜ୍ଞା, ମୁଁ ଅକର୍ମଣ୍ୟ, ହ୍ୟାଣ୍ଡିକ୍ୟାପ୍, ଆଉ କାମ ନ କଲେ ଖାଇବା ମୋର ବନ୍ଦ। ମୁଁ ଏଇ ଆଠଗଡ଼ ଅଞ୍ଚଳରେ ହୋଟେଲ ମାନଙ୍କରେ କାମ କରିକିରି ମୁଁ ପେଟ ପୋଷେ। କାମ ନ କଲେ ମୋର ଖାଇବା ବନ୍ଦ ଆଜ୍ଞା। ଆଉ କାହିଁକି ଆବାସ ଯୋଜନା ତୁମର ହେଉନି? ଆବାସ ଯୋଜନା କ'ଣ ପାଇଁ ହେଉନି, ମୁଁ ମଧ୍ୟ ଜାଣିପାରୁନି। କିନ୍ତୁ ମୁଁ ରାଜା ଭାଇକି, ରାଜା ଭାଇଙ୍କର ଯିଏ ଠାକୁର ପୂଜା କରୁ, ତାଙ୍କୁ ଦେଇଥିଲି, ପଚାରିଥିଲି। ସେ କହିଲେ କି ଆସିଲେ ତୁମର ଦିଆଯିବ। କିନ୍ତୁ ଆଉ କ'ଣ ପାଇଁ ଆସିଲାନି ବୋଲି ମୁଁ ଆଉ ତାଙ୍କ ପାଖରେ ଦେଖା କରିପାରିନି। କିନ୍ତୁ ପଞ୍ଚାୟତରେ ଦେଇଥିଲେ, ପରମାନନ୍ଦ ବେହେରା ଆମର ଯେତେବେଳେ ସରପଞ୍ଚ ଥିଲେ, ଭୂତପୂର୍ବ ସରପଞ୍ଚ ବର୍ତ୍ତମାନ, ଆଉ ତାଙ୍କୁ ଦେଇଥିଲି ଯେ ଏପର୍ଯ୍ୟନ୍ତ ମୁଁ ପାଇନି। ଏବେ ମଧ୍ୟ ମୁଁ ପଚାରିଲେ ସେ କହୁଛନ୍ତି ଯେ ତୁମର ଯେତେବେଳେ ପାଳି ପଡ଼ିବ, ସେତେବେଳେ ତୁମର ହେବ।